ଅପେକ୍ଷା କରିବ ସତ୍ସଙ୍ଗ କରିଥିବ ମୁଁ ନ ଫେରିଲା ପର୍ଯ୍ୟନ୍ତ ଆଉ ଭକ୍ତି କେତେବେଳେ ଲାଗିବ ଆଉ ଭକ୍ତିର ରଙ୍ଗ ଲାଗେ ନା ଯଦି ଲାଗି ଯାଏ କେବେ ଛାଡ଼େ ନା ଭକ୍ତିର ରଙ୍ଗ ଲାଗେ ନା ଯଦି ଲାଗି ଯାଏ କେବେ ଛାଡ଼େ ନା ସତ୍ସଙ୍ଗେ ସଜାଲି ଗୋ ସତ୍ସଙ୍ଗ ସେତେବେଳେ ରଙ୍ଗିତ ହେଇଯା ଭକ୍ତିର ରଙ୍ଗ ଲାଗେ ନା ଯଦି ଲାଗିଯାଏ କେବେ ଛାଡ଼େ ନା ଏ ଭକ୍ତିର ରଙ୍ଗ ଲଗେଇବା କହିଲେ ସତ୍ସଙ୍ଗ ଏକମାତ୍ର ଆବଶ୍ୟକ ଯାହା ହଉ ହନୁମାନ ବାବା ମୈନାକ ପର୍ବତ ଯାହାକି ସୁବର୍ଣ୍ଣ ଦେବତାମାନେ ଆଗେ ପରୀକ୍ଷା କଲେ ହନୁମାନ ବାବା ସୁନ୍ଦରକାଣ୍ଡର କଥା ପ୍ରସଙ୍ଗ ଏଥିପାଇଁ କେବଳ ଭଗବାନଙ୍କୁ ପାଇବାକୁ ହଉ କି ଭକ୍ତିଙ୍କ ପାଖକୁ ଯିବା ପାଇଁ ହେଲେ ଜୀବନରେ କେତେ ଦୁଃଖ କଷ୍ଟ ଆସେ ଏ ସୁନ୍ଦରକାଣ୍ଡର ପ୍ରମାଣ ଆପଣ ପଞ୍ଚମ ଷଷ୍ଠ ଦିନରେ ବି ଶୁଣିଛନ୍ତି ଭକ୍ତ ଭରତଙ୍କୁ କେତେ ନିନ୍ଦା କେତେ ଦୁଃଖ ସହିକି ମଧ୍ୟ ଭଗବତ ଭରତ ଚିତ୍ରକୁଟରେ ପହଞ୍ଚି ଆଜି ହନୁମନ୍ତ ବାବା ମଧ୍ୟ ଦୁଃଖ ପରେ ଦୁଃଖ ବିପତ୍ତି ପରେ ବିପଦ ଆଉ ଯାହା ଜୀବନରେ ବିପତ୍ତି ନାହିଁ ଭଗବାନ ଆସିବେ ବି କୁ ଆଉ ବିପତ୍ତି ବି କେତେବେଳେ ଆସିବ ଭଗବାନଙ୍କ ଭଜନକୁ ଛାଡ଼ିଲେ ଜୀବନ ବିପତ୍ତି ଆସିବ ହନୁମାନ ବାବା ଆଜି କ'ଣ କଲେ ହେ ମୈନାକ ହୋଇ ମୈନାକ ପର୍ବତ କହୁଛନ୍ତି ବିଶ୍ରାମ ନିଅ ହନୁମାନ ବାବା କହିଛନ୍ତି ରାମ କାଜ ଲଗି ତବ ଅବତାର ସେଠି ଜାମବନ୍ତ କହିଲେ ଏଠି କହିଲେ ରାମ କାର୍ଯ୍ୟ କିଏ ବିନୁ ମୋହି କହା ବିଶ୍ରାମ ଆରେ ମୁଁ ରାମ କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ ବିଶ୍ରାମ ମୋର ନାହିଁ ତ ମୁଁ ବିଶ୍ରାମ ନେବି କହ ତଥାପି ହନୁମାନ ବାବା ମୈନାକ ପର୍ବତ ଉପରେ ପାଦ କେବଳ ଦେଇ ଜୟ ଶ୍ରୀରାମ କରି ଆଗକୁ ଆଗକୁ ଯାତ୍ରା କରିଛନ୍ତି ପ୍ରଥମ ଥର ପ୍ରଥମ ବିପତ୍ତି ହେଲେ ସୁରସା ନାମ କେବଳ ମାତ୍ର ମୁଁ ଗୋଟିଏ କଥା କହିବି ହନୁମାନ ବାବା ଭକ୍ତି ପାଖରେ ପହଞ୍ଚିବା ପାଇଁ କେତେ ପ୍ରକାର ରାକ୍ଷସ ରାକ୍ଷସୀଙ୍କୁ ଭେଟ ହୋଇ ହନୁମନ୍ତ ବାବା ଯାଇଛନ୍ତି ଆଉ ଭଗବାନଙ୍କୁ ନା ନେବା ବେଳେ ଭକ୍ତର ବିପଦ ଆସେ କି ନାହିଁ ଏ ସୁନ୍ଦର କାଣ୍ଡର କଥା ପ୍ରସଙ୍ଗ ହନୁମାନ ବାବା ପହଞ୍ଚିଲେ ପ୍ରଥମ ରାକ୍ଷସୀ ଭେଟ ହେଲା କି ନା ସୁରସା ଦେଖୁ ଦେଖୁ ଖାଇବା କଥା ଯେତେବେଳେ କହିବାକୁ ଲାଗିଲା ହନୁମାନ ବାବା ଗୋଟିଏ କଥା ମନେ ମନେ ଭାବିଲେ କହିଲେ ପ୍ରଭୁ ମୁଁ ଜାଣିଛି ଭଗବାନ ସଂସାରରେ ଯଦି ଜଗତରେ ବିପଦ କିଛି ଅଛି ତୁମକୁ ଭଜନ କରୁଥିବା ଲୋକର ବିପତ୍ତି କେବଳ ଆସେ ତୁମକୁ ଡାକୁଥିବା ଭଜନ କରୁଥିବା ଲୋକ କେବଳ ଦୁଃଖ ପାଏ କଷ୍ଟ ପାଏ କିନ୍ତୁ ଭଗବାନ ତୁମକୁ ଭଜନ କରୁଥିବା ଲୋକ ସିନା ଦୁଃଖ ପାଏ କିନ୍ତୁ ତୁମ ହାତ କେବେ କେବେ ଛାଡ଼ିକି ସେ ଯାଏନି ହେଲା ଭଗବାନ ତୁମର ଲକ୍ଷଣ ଆଜି ଭଗବାନ ହନୁମନ୍ତ ବାବା କ'ଣ କଲେ ଗୋଟିଏ ପରେ ଗୋଟିଏ ହନୁମାନ ବାବା ଲୀଳା କରିବା ଆରମ୍ଭ କଲେ ଯଶ ଯଶ ସୁର